ପିଲାମାନେ, ଗତ କ୍ଲାସରେ ଆମେ ବୋରଙ୍କ ପରମାଣୁ ମଡେଲ ଆଲୋଚନା କରିଥିଲେ। ଆଜି ଆସ, ପ୍ରଥମେ ଆମେ ଜାଣିବା ପରମାଣୁ କ୍ରମାଙ୍କ କ'ଣ। ପିଲାମାନେ, ମନେ ରଖ, ଗୋଟିଏ ପରମାଣୁର ନ୍ୟୁକ୍ଲିୟସରେ ଯେତିକିଟି ପ୍ରୋଟନ୍ ଥାଏ, ସେହି ସଂଖ୍ୟାକୁ ଉକ୍ତ ପରମାଣୁର ବା ଉକ୍ତ ମୌଳିକର ପରମାଣୁ କ୍ରମାଙ୍କ କୁହାଯାଏ। ଉଦାହରଣ ସ୍ୱରୂପ, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ହିଲିୟମର ପରମାଣୁ କ୍ରମାଙ୍କ 2। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ତା ଅର୍ଥ ହେଲା ହାଇଡ୍ରୋଜେନର ନ୍ୟୁକ୍ଲିୟସରେ ଗୋଟିଏ ପ୍ରୋଟନ୍ ଅଛି। ହିଲିୟମର ନ୍ୟୁକ୍ଲିୟସରେ ଦୁଇଟି ପ୍ରୋଟନ୍ ଥିବାରୁ ହିଲିୟମର ପରମାଣୁ କ୍ରମାଙ୍କ ହେଉଛି 2। ସେହିପରି ଲିଥିୟମ ପରମାଣୁର ନ୍ୟୁକ୍ଲିୟସରେ ତିନିଟି ପ୍ରୋଟନ୍ ଅଛି, ତେଣୁ ଲିଥିୟମ ମୌଳିକର ପରମାଣୁ କ୍ରମାଙ୍କ ହେଉଛି 3। ଏହି ପରମାଣୁ କ୍ରମାଙ୍କକୁ ଆମେ କ୍ୟାପିଟାଲ ଜେଡ୍ ସଂକେତ ଦ୍ୱାରା ସୂଚିତ କରିଥାଉ। ସେହିପରି ବେରିଲିୟମର ପରମାଣୁ କ୍ରମାଙ୍କ 4, ବୋରନର ପରମାଣୁ କ୍ରମାଙ୍କ 5, କାର୍ବନର ପରମାଣୁ କ୍ରମାଙ୍କ 6, ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7, ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ଫ୍ଲୋରିନର ପରମାଣୁ କ୍ରମାଙ୍କ 9। ସେହିପରି ନିଅନର ପରମାଣୁ କ୍ରମାଙ୍କ 10, ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12 ଇତ୍ୟାଦି। ପିଲାମାନେ, ମନେ ରଖ, ପ୍ରତ୍ୟେକ ମୌଳିକର ପରମାଣୁ କ୍ରମାଙ୍କ ଯେତିକି, ଉକ୍ତ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା ସେତିକି ଏବଂ ସେହି ମୌଳିକର ପରମାଣୁରେ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକି। ଉଦାହରଣ ସ୍ୱରୂପ, ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ଅର୍ଥାତ୍ ଅକ୍ସିଜେନର ପରମାଣୁର ନ୍ୟୁକ୍ଲିୟସରେ ଆଠଟି ପ୍ରୋଟନ୍ ଅଛି ଏବଂ ସେହି ପରମାଣୁର ପରମାଣୁରେ ଆଠଟି ଇଲେକ୍ଟ୍ରନ୍ ମଧ୍ୟ ଅଛି। ସେହିପରି ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ଅର୍ଥାତ୍ ସୋଡ଼ିୟମର ପରମାଣୁରେ ର ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ଅଛି ଏବଂ ସୋଡ଼ିୟମ ପରମାଣୁରେ ମଧ୍ୟ 11ଟି ଇଲେକ୍ଟ୍ରନ୍ ଅଛି। ତେଣୁ ଏଠାରେ କେତେକ ମୌଳିକର ମୁଁ ଇଲେକ୍ଟ୍ରନ୍ ସଂରଚନା ଲେଖିଛି। ବର୍ତ୍ତମାନ ଇଲେକ୍ଟ୍ରନ୍ ସଂରଚନା ବା କେଉଁ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି, ଆମେ ଟିକେ ଦେଖିବା। ପିଲାମାନେ, ଦେଖ, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1। ତେଣୁ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା କେ ସେଲରେ କେବଳ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଲିଥିୟମର ପରମାଣୁ କ୍ରମାଙ୍କ 3। ତେଣୁ ଏଠାରେ ଲିଥିୟମର ଇଲେକ୍ଟ୍ରନ୍ ସଂରଚନା ହେଲା 2 1। କେ ସେଲରେ ଦୁଇଟି ଇଲେକ୍ଟ୍ରନ୍ ଅଛି, ଏଲ୍ ସେଲରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ସେହିପରି ସୋଡ଼ିୟମ। ସୋଡ଼ିୟମର ପରମାଣୁ କ୍ରମାଙ୍କ 11। ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା 2 8 1, ଅର୍ଥାତ୍ କେ ସେଲରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲରେ ଆଠଟି ଏବଂ ଏମ୍ ସେଲରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ସେହିପରି ଫର ଏକ୍ଜାମ୍ପଲ କ୍ଲୋରିନ୍ ପରମାଣୁ। କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17। କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 7। କେ ସେଲରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲରେ ଆଠଟି ଏବଂ ଏମ୍ ସେଲରେ ସାତଟି ଇଲେକ୍ଟ୍ରନ୍ ଅଛି। ପିଲାଏ, ଏଇ ଇଲେକ୍ଟ୍ରନ୍ ସଂରଚନାରୁ ଆମେ ମଧ୍ୟ ଜାଣିପାରିବା ଯେ କେଉଁ ମୌଳିକର ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି। କୌଣସି ମୌଳିକର, ପିଲାମାନେ ମନେ ରଖ, କୌଣସି ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ଫର ଏକ୍ଜାମ୍ପଲ, ସୋଡ଼ିୟମର ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଅର୍ଥାତ୍ ସୋଡ଼ିୟମ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1। ସେହିପରି ମ୍ୟାଗ୍ନେସିୟମ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2। କ୍ଲୋରିନ୍ ପରମାଣୁର ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ୍ ଅଛି। ତେଣୁ ଆମେ ମଧ୍ୟ କହିପାରିବା, କ୍ଲୋରିନ୍ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 7। ସେହିପରି ଅକ୍ସିଜେନ୍ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 6। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? କୌଣସି ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ପିଲାମାନେ, ଏହି ସଂଯୋଜକ ଇଲେକ୍ଟ୍ରନ୍ରୁ ସଂଖ୍ୟାରୁ ଆମେ ମଧ୍ୟ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରିପାରିବା। ପିଲାମାନେ, ତମେ ଜାଣିଛ ଯେ ପ୍ରତ୍ୟେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରି ବା ଇଲେକ୍ଟ୍ରନ୍ ଗ୍ରହଣ କରି ସେମାନଙ୍କର ନିକଟତମ ନିଷ୍କ୍ରିୟ ଗ୍ୟାସରେ ପରିଣତ ହେବା ପାଇଁ ଚେଷ୍ଟା କରିଥାନ୍ତି। ପିଲାଏ, ମନେ ରଖ, ପ୍ରତ୍ୟେକ ପରମାଣୁ ସେମାନଙ୍କର ନିକଟତମ ନିଷ୍କ୍ରିୟ ଗ୍ୟାସରେ ପରିଣତ ହେବାକୁ ହେଲେ ଯେତୋଟି ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି ବା ଯେତୋଟି ଇଲେକ୍ଟ୍ରନ୍ ଗ୍ରହଣ କରି ନିକଟତମ ନିଷ୍କ୍ରିୟ ଗ୍ୟାସରେ ପରିଣତ ହୋଇଥାନ୍ତି, ସେହି ସଂଖ୍ୟାକୁ ଉକ୍ତ ମୌଳିକର ଯୋଜ୍ୟତା କହନ୍ତି। ଉଦାହରଣ ସ୍ୱରୂପ, ସୋଡିୟମ ମୌଳିକର ପରମାଣୁ କ୍ରମାଙ୍କ 11। ସୋଡିୟମର ଇଲେକ୍ଟ୍ରନ୍ ସଂରଚନା 2, 8, 1। ତେଣୁ ସୋଡିୟମ ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତେଣୁ ସୋଡିୟମ ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ଗ୍ୟାସ ନିଅନରେ ପରିଣତ ହୋଇଥାଏ। ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ଗ୍ୟାସରେ ପରିଣତ ହୋଇଥାଏ, ତେଣୁ ସୋଡିୟମର ଯୋଜ୍ୟତା 1 ଅଟେ। ସେହିପରି ଅକ୍ସିଜେନ କୁ ଯିବା। ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ଏହା ଏବଂ ଏହାର ଇଲେକ୍ଟ୍ରନ୍ ସଂରଚନା 2, 6। ତେଣୁ ଅକ୍ସିଜେନ ପରମାଣୁର ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ଥିବାରୁ ଏହା ଆଉ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରି ନିକଟତମ ନିଷ୍କ୍ରିୟ ଗ୍ୟାସ 2, 8 ବା ନିଅନରେ ପରିଣତ ହୋଇଥାଏ। ତେଣୁ ଅକ୍ସିଜେନ ପରମାଣୁ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରି ନିକଟତମ ନିଷ୍କ୍ରିୟ ଗ୍ୟାସ ନିଅନରେ ପରିଣତ ହେଉଥିବାରୁ ଅକ୍ସିଜେନର ଯୋଜ୍ୟତା 2 ଅଟେ। ସେହିପରି କ୍ଲୋରିନ୍ ପରମାଣୁକୁ ଯିବା। କ୍ଲୋରିନର ପରମାଣୁ କ୍ରମାଙ୍କ 17 ଏବଂ ଏହାର ଇଲେକ୍ଟ୍ରନ୍ ସଂରଚନା 2, 8, 7। କ୍ଲୋରିନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 7 ହୋଇଥିବାରୁ ଏହା ଆଉ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି ନିକଟତମ ନିଷ୍କ୍ରିୟ ଗ୍ୟାସ ଆର୍ଗନରେ ପରିଣତ ହୋଇଥାଏ। ତେଣୁ କ୍ଲୋରିନ୍ ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି ନିକଟତମ ନିଷ୍କ୍ରିୟ ଗ୍ୟାସରେ ପରିଣତ ହେଉଥିବାରୁ କ୍ଲୋରିନର ଯୋଜ୍ୟତା 1 ଅଟେ। ସେହିପରି ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12 ଏବଂ ଏହାର ଇଲେକ୍ଟ୍ରନ୍ ସଂରଚନା 2, 8, 2। ତେଣୁ ମ୍ୟାଗ୍ନେସିୟମ ସାର ତାର ବାହ୍ୟତମ କକ୍ଷରେ ଥିବା ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କଲେ ନିକଟତମ ନିଷ୍କ୍ରିୟ ଗ୍ୟାସ ନିଅନରେ ପରିଣତ ହୋଇଥାଏ। ତେଣୁ ମ୍ୟାଗ୍ନେସିୟମ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ଗ୍ୟାସରେ ପରିଣତ ହେଉଥିବାରୁ ମ୍ୟାଗ୍ନେସିୟମର ଯୋଜ୍ୟତା 2 ଅଟେ। ଏହିପରି ପିଲାମାନେ, ପ୍ରତ୍ୟେକ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଥାଏ। ପିଲାମାନେ, ଆଜି ଏତିକି। ପୁଣି ଆରଥରକୁ ଆହୁରି ଆଲୋଚନା କରିବା।